ଆସିବା କରୋନା ସମ୍ପର୍କିତ ଖବରକୁ। ରାଜ୍ୟରେ ଆଉ 1494 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଂଗରୋଧରୁ 867 ଓ ସ୍ଥାନୀୟ ଅଞ୍ଚଳରୁ 627 ଚିହ୍ନଟ ହୋଇଛନ୍ତି। ସେପରି କରୋନା ଆକ୍ରାନ୍ତଙ୍କ ସଂଖ୍ୟା 298768କୁ ବୃଦ୍ଧି ହୋଇଛି। ସୁସ୍ଥ ହେଲେଣି 283533। 13,799 ଚିକିତ୍ସାଧୀନ। ଖୋର୍ଦ୍ଧାରୁ ସର୍ବାଧିକ 153 ଓ କଟକରୁ 112 ପଜିଟିଭ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱରରୁ 102, ସୁନ୍ଦରଗଡ଼ରୁ 96, ମୟୂରଭଞ୍ଜରୁ 93 ପଜିଟିଭ, ଅନୁଗୁଳରୁ 83, କେଉଁଝରରୁ 69, ପୁରୀରୁ 63, ଜଗତସିଂହପୁରରୁ 60, କେନ୍ଦ୍ରାପଡ଼ାରୁ 56, ନୂଆପଡ଼ାରୁ 55 ଓ ବରଗଡ଼ରୁ 54 ଆକ୍ରାନ୍ତ ଚିହ୍ନଟ। ସେହିପରି ରାଜ୍ୟରେ ଆଉ 15 ଜଣଙ୍କ ଜୀବନ ନେଇଛି କରୋନା। ତେବେ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 1393କୁ ବୃଦ୍ଧି ହୋଇଛି। ଭୁବନେଶ୍ୱରରେ 2 ସମେତ ଖୋର୍ଦ୍ଧା ଜିଲ୍ଲାରୁ 3 କରୋନା ରୋଗୀ ମୃତ୍ୟୁ ହୋଇଛି। ସମ୍ବଲପୁରରୁ 3, ମୟୂରଭଞ୍ଜ ଓ ବରଗଡ଼ରୁ 2 ଲେଖାଏଁଙ୍କ ମୃତ୍ୟୁ ହୋଇଛି। ସେହିପରି ମାଲକାନଗିରି, ବଲାଙ୍ଗୀର, ପୁରୀ, କଟକ ଓ ବାଲେଶ୍ୱରରୁ ଜଣେ ଲେଖାଏଁଙ୍କ ମୃତ୍ୟୁ ହୋଇଛି।